ତେବେ ଦର୍ଶନରୁ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ତାଙ୍କର 25ତମ ବିବାହ ବାର୍ଷିକ କେମିତି ପାଳନ କରୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ ଦେଖିବେ। ତେବେ ଦର୍ଶନରୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ज़रों से दूर।